ସୁପ୍ରଭାତ ପିଲାମାନେ। ପିଲାମାନେ, ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟଟିର ଶେଷ ଭାଗଟିକୁ ଚାଲ ଆଲୋଚନା କରିବା। ପୂର୍ବ କ୍ଲାସରେ ଆମେ 111 ପୃଷ୍ଠାଟିକୁ ପଢ଼ିଥିଲେ। ସେଇଦିନ ଥିଲା ଅଗଷ୍ଟ ମାସ 21 ତାରିଖ। ସେହିଦିନ ସଂଗ୍ରାମୀମାନେ ମାଥିଲି ଥାନା ଘେରାଉ କରିବେ ବୋଲି ସ୍ଥିର କରିଥିଲେ ଏବଂ ଏହି ଖବର ପୁଲିସ ପାଖରେ ପହଞ୍ଚି ଯାଇଥିଲା। ସେଥିଲାଗି ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ରିତ ହୋଇଥିଲେ। ସେମାନଙ୍କର ଏହି କାର୍ଯ୍ୟଟିର ନେତୃତ୍ୱ ନେଉଥିଲେ ଲକ୍ଷ୍ମଣ ନାୟକ। ସଂଗ୍ରାମୀମାନଙ୍କୁ ପୁଲିସ ବାଧା ଦେଉଥାଏ। ଥାନା ଆଗରେ ପ୍ରବଳ ଭିଡ଼ ହୋଇଥିଲା। ଥାନା ଭିତରକୁ ପ୍ରବେଶ କରିବା ପାଇଁ ଲୋକମାନେ ଉଦ୍ୟମ କରୁଥାନ୍ତି। ଆରମ୍ଭ ହୋଇଯାଇଥିଲା ଠେଲାପେଲା। ଭିଡ଼ ଭାଙ୍ଗିବା ପାଇଁ ପୁଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା। ଏହା ଫଳରେ ଅଘଟଣଟିଏ ଘଟିଥିଲା। ପିଲାମାନେ, ଅଘଟଣ ମାନେ କ'ଣ? ଯେଉଁ ଘଟଣା ଘଟିବାର କଥା ନୁହେଁ, ସେଇ କଥାକୁ ଅଘଟଣ କୁହାଯାଏ। ପୁଲିସର ଗୁଳିରେ ଫରେଷ୍ଟ ଗାର୍ଡ, ଫରେଷ୍ଟ ଗାର୍ଡ ଅର୍ଥ ଫରେଷ୍ଟକୁ ଯିଏ ଗାର୍ଡ କରନ୍ତି ବା ଜଗନ୍ତି, ଫରେଷ୍ଟ ଗାର୍ଡ ଜି ରାମୟାଙ୍କର ମୃତ୍ୟୁ ହୋଇଥିଲା। ସେ ଜି ରାମୟା ହଉ, ଫରେଷ୍ଟ ଗାର୍ଡ ଯିଏ, ସିଏ ହେଉଛନ୍ତି ଇଂରେଜମାନଙ୍କର ଲୋକ। ସେ ନିଜ ଲୋକଟା ମରିଯାଇଥିବାରୁ ପୁଲିସ ଡରି ଯାଇଥିଲା। ଜି ରାମୟାର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକ ଏବଂ ବଳରାମ ପୂଜାରୀଙ୍କୁ ଦାୟୀ କରିବା ପାଇଁ ସ୍ଥିର କରାଗଲା। ରାମୟାର ମୃତ୍ୟୁ ଓ ପୁଲିସ ଥାନାକୁ ଘେରାଉ କରିବା ଅପରାଧରେ ଲକ୍ଷ୍ମଣ ନାୟକଙ୍କ ବିରୋଧରେ ମକଦ୍ଦମା କରାଗଲା। ମକଦ୍ଦମା ଅର୍ଥ କେସ୍ କରାଗଲା। ପୁଲିସ ତେନ୍ତୁଳିଗୁମା ଗାଁକୁ ଯାଇ ଘେରାଉ କରି ଲକ୍ଷ୍ମଣ ନାୟକଙ୍କୁ ଗିରଫ କରିଥିଲା। ଦେଶର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀ, ତାଙ୍କ ସାଥୀ କିଏ? ବଳରାମ ପୂଜାରୀ, ଏହି ଦୁଇ ଜଣଙ୍କୁ ମିଥ୍ୟା ମକଦ୍ଦମାରେ ପଡ଼ିବାକୁ ହୋଇଥିଲା। ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀମାନଙ୍କ ବିରୋଧରେ କରାଯାଇଥିବା ମକଦ୍ଦମାର ରାୟ ପ୍ରକାଶ ପାଇଲା 1942 ମସିହା ନଭେମ୍ବର ମାସରେ। ଏହି ବିଚାରରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀଦଣ୍ଡରେ ଦଣ୍ଡିତ କରାଗଲା। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ହୋଇଥାଏ। ସକାଳ 5ଟା ବାଜିବାକୁ ଅଳ୍ପ କେତୋଟି ମୁହୂର୍ତ୍ତ ବାକି ଥିଲା। ଜେଲ୍ କର୍ମଚାରୀ ଆସି ଲକ୍ଷ୍ମଣ ନାୟକଙ୍କ ପାଖରେ ପହଞ୍ଚିଲେ। ଲକ୍ଷ୍ମଣ ଆଗେଇ ଚାଲିଲେ ଫାଶୀ ଖୁଣ୍ଟ ଆଡ଼କୁ। ମୁହଁରେ ତାଙ୍କର ଥିଲା ରାମଧୁନ। ରାମଧୁନ ହେଉଛି କେଉଁ ପ୍ରାର୍ଥନା? ରଘୁପତି ରାଘବ ରାଜାରାମ ପ୍ରାର୍ଥନାଟିକୁ ରାମଧୁନ କୁହାଯାଏ। ଲକ୍ଷ୍ମଣ ନାୟକଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଥିଲା, "ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ।" ଆକାଶରେ ସୂର୍ଯ୍ୟ ରହିବା ଏବଂ ଚନ୍ଦ୍ର ରହିବା କଥାଟି ହେଉଛି ନିରାଟ ସତ୍ୟ। ଏହି କଥାଟିକୁ କେହି ମଧ୍ୟ ବଦଳାଇ ପାରିବେ ନାହିଁ। ସେହିପରି ଲକ୍ଷ୍ମଣ ନାୟକଙ୍କ ହିସାବରେ ମୋ ମା, ମୋ ମା ଅର୍ଥ ଭାରତ ମାତା, ଭାରତ ମାତା ସ୍ୱାଧୀନ ପାଇବ। ସେ ଏହି କଥାଟିକୁ ନେଇ ମଧ୍ୟ ସେ ସେତିକି ଦୃଢ଼ ମନା ଥିଲେ। ସୂର୍ଯ୍ୟ ରହିବା, ଚନ୍ଦ୍ର ରହିବା ଆକାଶରେ ଯେପରି ଅକାଟ୍ୟ ସତ୍ୟ, ଏହି ସତ୍ୟଟିକୁ କେହି ମଧ୍ୟ ମନା କରିପାରିବେ ନାହିଁ, ତାଙ୍କ ମା ଅର୍ଥାତ୍ ଭାରତ ମାତା ମଧ୍ୟ ନିଶ୍ଚୟ ସ୍ୱାଧୀନ ହେବ ବୋଲି ସେ ଦୃଢ଼ ମନା ଥିଲେ। ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ସେ ତାଙ୍କ କାର୍ଯ୍ୟ ପାଇଁ ଆଜି ମଧ୍ୟ ସମସ୍ତଙ୍କ ହୃଦୟରେ ଅମର ହୋଇ ରହିଛନ୍ତି। ପିଲାମାନେ, ବିଷୟଟିକୁ ତ ଦେଖିଲ। ବର୍ତ୍ତମାନ ଦେଖିବା ଆମେ ଦେଖିବା କେତୋଟି ଶବ୍ଦର ଅର୍ଥ। ଚଢ଼ାଉ ଅର୍ଥ ପିଲାମାନେ ଆକ୍ରମଣ। ରାମଧୁନ ହେଉଛି ରଘୁପତି ରାଘବ ରାଜାରାମ ପ୍ରାର୍ଥନା। ଅଘଟଣ କହିଲି ତୁମମାନଙ୍କୁ, ଯେଉଁ ଘଟଣା ଘଟିବା କଥା ନୁହେଁ। ଘେରାଉ ହେଉଛି ଦାବି ହାସଲ ପାଇଁ ଉପରିସ୍ଥ କର୍ମଚାରୀଙ୍କୁ ଚାରିପାଖରେ ଘେରି ଅଟକାଇ ରଖିବାକୁ ଘେରାଉ କୁହାଯାଏ। ଅସୁଲ ଅର୍ଥ ହେଉଛି ଆଦାୟ କରିବା। ଆଉ ମଧ୍ୟ କେତୋଟି ନୂଆ ଶବ୍ଦ। ଚତୁର, ଚତୁର ଅର୍ଥ ଚାଲାକ। ଅସୁଲ ଅର୍ଥ ଆଦାୟ କରିବା। କର୍ମଠ ଅର୍ଥ ପରିଶ୍ରମୀ। ବିଦ୍ରୋହୀ, ଯେ ବିଦ୍ରୋହ କରେ। ଅବିଭକ୍ତ, ବିଭକ୍ତ ହୋଇନଥିବା। ବନବାସୀ, ଯେ ବନରେ ବାସ କରେ। ଆପତ୍ତି, ଆପତ୍ତି ଅର୍ଥ ବିରୋଧ, ବିରୋଧ କରିବା। ଅଘଟଣ, ଯେଉଁ ଘଟଣା ଘଟିବା କଥା ନୁହେଁ। ସ୍ୱୀକାର, ରାଜି ହେବା। ଶୋଷିତ, ନିର୍ଯାତିତ। ପ୍ରଭାବ, ପ୍ରଭାବ ଅର୍ଥ ପ୍ରଭୁତ୍ୱ ବା ପ୍ରତାପ। ପଦକ୍ଷେପ, ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସଶ୍ରମ, ଶ୍ରମ ସହିତ। ଉତ୍ତେଜନା ଅର୍ଥ ରାଗ, ଚଢ଼ାଉ ଅର୍ଥ ଆକ୍ରମଣ କରିବା, ଘେରାଉ ତ କହିଲି, ଉଦ୍ୟମ ଅର୍ଥ ଚେଷ୍ଟା କରିବା। ପିଲାମାନେ, ଏହା ସହିତ ତୁମମାନଙ୍କୁ ତୁମେମାନେ ଜୟୀରାଜଗୁରୁ, ଲକ୍ଷ୍ମଣ ନାୟକ, ରଘୁ ଦିବାକର ଏଇମାନଙ୍କ ଫଟୋ ସବୁ ଦେଖିଛ। ମୁଁ ତୁମମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ବାଜି ରାଉତ। ବାଜି ରାଉତ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ସେ 1926ରୁ 1938 ମସିହା ପର୍ଯ୍ୟନ୍ତ ଭାରତ ମାଟି ପାଇଁ ସ୍ୱାଧୀନତା ସଂଗ୍ରାମ କରିଥିଲେ। ଇଏ କିଏ ଜାଣିଛ ପିଲାମାନେ? ଇଏ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ଏ ମଧ୍ୟ ଓଡ଼ିଶା ମାଟିର ଜଣେ ବୀର ପୁତ୍ର ବା ସ୍ୱାଧୀନତା ସଂଗ୍ରାମୀ। ଇଏ ହେଉଛନ୍ତି ରଘୁ ଦିବାକର। ଇଏ ମଧ୍ୟ ଓଡ଼ିଶା ମାଟିର ଜଣେ ବୀରପୁତ୍ର। ଜୟୀ ରାଜଗୁରୁଙ୍କ ଫଟୋ ଦେଖିଛ ପିଲାମାନେ? ଇଏ ହେଉଛନ୍ତି ଜୟୀ ରାଜଗୁରୁ। ଇଏ 1739ରୁ 1806 ମସିହା ପର୍ଯ୍ୟନ୍ତ ଥିଲେ। ଏ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶା ସହିତ ଜଡ଼ିତ ଥିଲେ। ଇଏ ତ ଜାଣିଲ ପିଲାମାନେ ତୁମେ ଏବେ, ଇଏ ହେଉଛନ୍ତି ଲକ୍ଷ୍ମଣ ନାୟକ। ପିଲାମାନେ, ଏ ବିଷୟଟିକୁ ମୁଁ ଆଶା କରୁଛି ତୁମେମାନେ ଭଲରେ ବୁଝିଲ। ଧନ୍ୟବାଦ।